କାମୁଡ଼ିକି କରିଛି, ମାନେ ଏମିତି କରଣେ ବିଶ୍ୱ ଚରିଯିବନି, ଏଇଟା ବିଶ୍ୱ। हाय हेलो नमस्कार जय जगन्नाथ, वेलकम बैक टू माय चैनल। आई होप आपण माने समस्ते बहुत ही भल थे। जदि चैनल रे नुआ अछन हेते बे चैनल टिके सब्सक्राइब कर देबे, पाखरे थे बेल आइकन को क्लिक करया पई जम्मा भी भूलिबेनि, ताकि मो नुआ नुआ वीडियो नोटिफिकेशन आपण मान पाखरे बहुत जल्दी पहुँचवा। किसी जन कहउछन कि नोटिफिकेशन आम पाखरे पहुँचुनि, तो आपण माने कोन करछन कि सब्सक्राइब तो करछन, बेल आइकन को क्लिक करया पई भूली जाउछन कि बेल आइकन को क्लिक करूनाहांति, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରୁଛି ଆପଣମାନଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚୁନି। ତେଣୁ ସବସ୍କ୍ରାଇବ୍ କରିବା ସାଙ୍ଗରେ ବେଲ୍ ଆଇକନ୍ ବି କ୍ଲିକ୍ କରିବେ। ତ ନିହାତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ଦେଖନ୍ତୁ, ଯଦି ଭଲ ଲାଗୁଛି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ଆପଣଙ୍କ ଇଚ୍ଛା ଅନୁସାରେ କରିବେ, କାହିଁକିନା ଯେଉଁ ଭିଡ଼ିଓରେ ଥିବ କିଛିଟା ଟ୍ୱିଷ୍ଟ ସେଇ ଭିଡ଼ିଓ ହିଁ ସମସ୍ତେ ସେୟାର କରନ୍ତି। ତ ମୁଁ ଜାଣିଛି ମୁଁ ଏତେ ବି ଟ୍ୱିଷ୍ଟ ବାଲା ଭିଡ଼ିଓ ଦେଇପାରୁନି, ଯଦି ବି ଭଲ ଲାଗୁଛି ତାର ସେୟାର କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ବର୍ତ୍ତମାନ ହେଇଛି 10:30, ମୁଁ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ତ ଯେହେତୁ ମୁଁ ଏକୁଟିଆ ବ୍ଲଗ୍ କରୁଛି, ମିନ୍ସ ସିଙ୍ଗିଲ୍ ଲେଡ଼ିଜ୍, ଆ ପୂର୍ବରୁ ମୁଁ କହିଥିଲି ସିଙ୍ଗିଲ୍ ଲେଡ଼ିଜ୍ମାନଙ୍କୁ ଭିଡ଼ିଓ କରିବା ବହୁତ ହି କଷ୍ଟ। ତା ସାଙ୍ଗରେ ଯେଉଁମାନେ ବି ଏଡ଼ିଟିଂ କରୁଥିବେ ଆଉ ଭିଡ଼ିଓକୁ ପୋଷ୍ଟ କରୁଥିବେ, ଏଡ଼ିଟିଂ କରୁଥିବେ, ସବୁ ମାନେ କ୍ୟାମେରା ଧରି ନିଜେ ହିଁ ଭିଡ଼ିଓ ସୁଟ୍ କରୁଥିବେ, ତାଙ୍କ ପାଇଁ ତ ବହୁତ ହି କଷ୍ଟ। ମୁଁ ବି ସେଇଭଳିଆ ସେଇଥିରୁ ଜଣେ, କାହିଁକିନା କ୍ୟାମେରା ଧରିବା ପାଇଁ ଆମର କେହି ନାହାନ୍ତି। ମୁଁ ନିଜେ ଏଡ଼ିଟ୍ କରେ, ନିଜେ ଅପଲୋଡ଼୍ କରେ, ପୋଷ୍ଟ କରେ, ବାସ୍ ସବୁକିଛି ନିଜେ ହିଁ କରେ। ତ ଯାହାର ତ ହଜବେଣ୍ଡ ଥାଆନ୍ତି କରିବା ପାଇଁ, କିମ୍ବା ଆଉ କେହି ଥିବେ ତାଙ୍କ ଘର କରିବା ପାଇଁ, ତ ମୁଁ ଆମ କିଛି ଜଣ ବି ମୁଁ ଆ ପୂର୍ବରୁ କହିଥିଲି କି ଆମ ଫ୍ୟାମିଲି ମେମ୍ବର କେତେ ବୋଲି, ତ କିଛି ଜଣ ସେ ଭିଡ଼ିଓ ଦେଖିନାହାନ୍ତି କ'ଣ, ପ୍ଲିଜ୍ ଯାଇକି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ଆପଣ ଜାଣିପାରୁନାହାନ୍ତି। ତ ୟା ପୂର୍ବରୁ ବି କ୍ୱେଶ୍ଚିନ୍ ଆନ୍ସର୍ ଗୋଟେ ଭିଡ଼ିଓ ଆସିଥିଲା, ମୋ ଘର କେଉଁଠି ବାର ବାର ପଚାରୁଛନ୍ତି ତୁମ ଘର କେଉଁଠି ଦିଦି। ତ ମୋତେ ମୁଁ ଭାବିଥିଲି କି ସେ ଭିଡ଼ିଓଟା କରିସାରିଲା ପରେ ମୋତେ ଆଉ ଏ କ୍ୱେଶ୍ଚିନ୍ ଆସିବନି, ତ ସେ ଭିଡ଼ିଓ ବୋଧେ ସେମାନଙ୍କ ଆଖି ଆଗରେ ପଡ଼ିନି, ସେଥିପାଇଁ ସେମାନେ କ୍ୱେଶ୍ଚିନ୍ କରୁଛନ୍ତି ଆଉ ତୁମ ଘର କେଉଁଠି। ମୁଁ ସେଥିରେ ମୋ ଏଜ୍, ମୋ ଘର, ମୁଁ କେତେ ପାଠ ପଢ଼ିଛି, କ'ଣ କ'ଣ ସବୁ ବହୁତ କିଛି କ୍ୱେଶ୍ଚିନ୍ ଆନ୍ସର୍ ଦେଇଛି। କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଗୋଟେ ଆସିଛି, ଆପଣମାନେ ଯାଇକି ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିପାରିବେ, ଏ କିଛି ଦିନ ପୂର୍ବରୁ ପକାଇଥିଲି। ତ ଆଉ ଗୋଟେ ଭିଡ଼ିଓରେ ମୁଁ କହିଥିଲି ଆମ ଫ୍ୟାମିଲି ମେମ୍ବର କେତେ ଅଛନ୍ତି, ଆଉ କାହିଁକି ସବୁବେଳେ ମୁଁ ବାପା ମାଆଙ୍କୁ ଆଣୁନି, ମାନେ ଅଲଗା କେହି ଆଉ କେତେ ଜଣ କହୁଛନ୍ତି ତୁମ ଫ୍ୟାମିଲିରେ କ'ଣ କେହି ନାହାନ୍ତି, ମତଲବ ମାନେ ମୁଁ କହିଛି ଆମ ଫ୍ୟାମିଲିରେ କିଏ କହିଛି କିଏ କିଏ ଅଛନ୍ତି, ଆଉ ସବୁ ବାପା ମାଆ ରୁହନ୍ତି, ଆଉ ହବି ତ ସବୁବେଳେ ବାହାରେ, କାହିଁକି ସେ ଦିନ 9ଟା ଯାଆନ୍ତି, ରାତି 10ରେ ଆସନ୍ତି, ତେଣୁ ତାଙ୍କ ସହିତ ଭିଡ଼ିଓ କରିବା ବହୁତ ହି କମ୍ ପସିବୁଲ, କାହିଁକିନା ମୁଁ ଦିନରେ ହିଁ ଭିଡ଼ିଓ କରେ, କାହିଁକିନା ଭିଡ଼ିଓଟା ମୁଁ ସବୁବେଳେ 10:30ରୁ ହିଁ ଷ୍ଟାର୍ଟ କରେ। ତ ସେଥିପାଇଁ 10:30 ବେଳେ କେହି ହବି ତ ରୁହନ୍ତିନି, ଆଉ ବାପା ମାଆଙ୍କୁ ତ ସବୁବେଳେ ଭିଡ଼ିଓରେ ଆଣିବା ସମ୍ଭବ ନୁହେଁ, କାହିଁକିନା ଆମେ ଯେଉଁ ଭିଡ଼ିଓ କରୁଛୁ ଆମ ସମାସ୍କନ୍ଧ ଲୋକଙ୍କୁ ସାଙ୍ଗରେ ଆଣିବା, ତାଙ୍କ ସହିତ ମଜା କରିବା, କିନ୍ତୁ ତାଙ୍କ ସହିତ ମଜାମସ୍ତି କରିବା, ତ ସେଇଭଳିଆ ଭିଡ଼ିଓ ଆମେ ପକାଇପାରିବା ସବୁବେଳେ। ବାପା ମାଆଙ୍କ ସହିତ ତ ଏମିତି କରିହେବନି, ସେଥିପାଇଁ ତାଙ୍କୁ ସବୁବେଳେ ମୁଁ ଭିଡ଼ିଓରେ ଆଣିପାରୁନି, ବହୁତ ହି କମ୍ ଟାଇମ୍ ଆଣୁଛି। ସେଥିପାଇଁ ଆପଣମାନେ କହୁଛନ୍ତି ଆପଣଙ୍କ ଘରେ ଆଉ କେହି ନାହାନ୍ତି ବୋଲି କ୍ୱେଶ୍ଚିନ୍ କରୁଛନ୍ତି, ମୁଁ କହୁଛି ଆମର ଆଉ କେହି ବି ନାହାନ୍ତି, କେବଳ ମାଆ ପୁଅ ହିଁ ପ୍ରାୟ ଭିଡ଼ିଓରେ ଆସିବୁ, ଆଉ ବାପା ମାଆଙ୍କୁ ବହୁତ କମ୍ ଆଣିବି, କାହିଁକିନା ସେ ଏତେ ଟାଇମ୍ କ୍ୟାମେରା ଆଗକୁ ଆସିବା ପାଇଁ ପସନ୍ଦ କରିବେନି, ଯେହେତୁ ସେମାନେ ଆଗ ମାନେ ଜେନେରେସନ୍ର ଲୋକ, ଆଉ ହବିଙ୍କୁ ତ ଆଣିବା ବହୁତ ହି କମ୍ ସେଥିପାଇଁ ପସିବଲ୍ ହେଉଛି, ଆପଣମାନେ ଦେଖୁଛନ୍ତି ବହୁତ ହି କମ୍ ଆଣୁଛି ମୁଁ ତାଙ୍କୁ। ତ ଛାଡ଼ନ୍ତୁ ଯେଉଁମାନେ ବି ଏମିତି କହୁଛନ୍ତି, ପ୍ଲିଜ୍ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ଏକୁଟିଆ ମୁଁ କରୁଛି ଭିଡ଼ିଓ ତ ଦେଖନ୍ତୁ, ଯଦି ଭଲ ନ ଲାଗୁଛି ତାହେଲେ ସ୍କିପ୍ ମାରନ୍ତୁ, ଥୋଡ଼ି ନା ମୁଁ ଆମ ଫ୍ୟାମିଲି ମେମ୍ବରକୁ ଆଉ ବଢ଼େଇ ପାରିବି କି ମୋ ସମାଜକନ୍ଦର କାହାକୁ ମୁଁ ଆଣିପାରିବି, ତାଙ୍କର ବି ଆଉ ଭାଇ ନାହାନ୍ତି, ତେଣୁ ମୋର ଆଗକୁ ମୋ ଯାଆ ଆସିବା ତ ପସିବଲ୍ ନୁହଁ, ଯଦି ଭାଇ ଥାଆନ୍ତା ଆଗକୁ ମୋର ଯାଆ ଆସିଥାନ୍ତା, ଆପଣମାନେ ଦେଖିଥାନ୍ତେ, ତ ଏକୁଟିଆ ତ ମୁଁ ବି ଏକୁଟିଆ, ତେଣୁ ଭିଡ଼ିଓ ବି ଏମିତି ଏକୁଟିଆ ଚାଲିବ, ବାସ୍ ବହୁତ ହି ଗରମ ହେଉଛି। ତ କାଲି ଟିକେ ପବନ ହେଉଥିଲା ଭଲ ଲାଗୁଥିଲା, ଆଜି ବହୁତ ହି ଗରମ ହେଉଛି, ବର୍ତ୍ତମାନ ତ ମୁଁ ରୋଷେଇ କରୁଛି ଅଧା ଚାଲିଛି, ଏଇଭଳିଆ ହିଁ ଭିଡ଼ିଓ ସୁଟ୍ କରିବା ପାଇଁ ପଡ଼ୁଛି, କିଛି ଟାଇମ୍ ରୋଷେଇ ଭିତରେ ପୁଣି ଛୁଆକୁ ପାଠପଢ଼ା ମାନେ ସେ କାମ ଭିତରେ ବି ଆପଣମାନଙ୍କ ସହିତ ଭିଡ଼ିଓ ସୁଟ୍ କରିକି ପକାଇବା ପାଇଁ ପଡ଼ୁଛି। ମୋବାଇଲ୍ର କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଛି ଯେଉଁଟାକି ମୁଁ କଥାଟା କହୁଛି ଗୋଟେ, ବାକି ଭିଡ଼ିଓ ରହିଗଲାଣି, ସେଥିପାଇଁ ହ୍ୟାଙ୍ଗ ହେଉଛି, ଚାଲନ୍ତୁ ଆପଣମାନେ ଆଡ଼ଜଷ୍ଟ କରିନିଅନ୍ତୁ, ଆ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍ ଭିଡ଼ିଓ ଦେଖୁଥିବାରୁ, ଆ ଭିଡ଼ିଓକୁ ନିହାତି ଭାବେ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏତିକି ମୋର ଆପଣଙ୍କ ପାଖରେ ରିକ୍ୱେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ତ କେହି କେହି କହୁଛନ୍ତି କି ତମେ ରେଡ୍ ଲିପଷ୍ଟିକ୍ ଲଗେଇଲା ବେଳକୁ ବହୁତ ହି ଭଲ ଲାଗୁଛ, ତେଣୁ ରେଡ୍ ଲିପଷ୍ଟିକ୍ ଡେଲି ଲଗାଅ, ଭଲ ଲାଗିବ। ବାକି ଲିପଷ୍ଟିକ୍ ତ ଲଗେଇଲେ ସମସ୍ତଙ୍କୁ ଭଲ ଲାଗେ, ମୋତେ ଏକା ନୁହଁ। ତେଣୁ ମୁଁ ଡେଲି ଲିପଷ୍ଟିକ୍ ଲଗେଇବା ପାଇଁ ପସନ୍ଦ କରେନି। ତାପରେ ବି ଡକ୍ଟରମାନେ କହୁଛନ୍ତି ଡେଲି ଲିପଷ୍ଟିକ୍ ଲଗେଇବା ଭଲ ନୁହେଁ ବୋଲି। ତେଣୁ ମୁଁ ଆପଣମାନଙ୍କୁ ବି ରେକମେଣ୍ଡ କରିବି, ଯେଉଁମାନେ ବି ଡେଲି ଲିପଷ୍ଟିକ୍ ଲଗାଉଛ, ଯେତେ ବ୍ରାଣ୍ଡେଡ଼୍ ହଉ ବରଂ ଡେଲି ଲିପଷ୍ଟିକ୍ ଲଗେଇବାଟା ଭଲ ନୁହେଁ, ଡକ୍ଟରମାନେ ମନା କରୁଛନ୍ତି, ଲିପ୍ କ୍ୟାନ୍ସର୍ ହେଉଛି। ତେଣୁ ମୁଁ ତ ଡେଲି ଲଗେଇ ପାରିବିନି, ଅକେଜନାଲି ବହୁତ ହି କମ୍ କେଉଁଠି ବାହାରକୁ ଯାଉଛି, ତ ସେମିତି ଲଗେଇବି। ପ୍ଲିଜ୍ ଏଭଳିଆ ରିକ୍ୱେଷ୍ଟ କରନ୍ତୁନି, ମୁଁ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିପାରିବିନି, କାହିଁକି ନା ମୋତେ ଡେଲି ଲଗେଇବାଟା ପସନ୍ଦ ନୁହେଁ। ତା'ପରେ ବି ଆମ ଲିପ୍ ପାଇଁ ଖରାପ ପଡ଼ୁଛି ଆଗକୁ, ସେଥିପାଇଁ ମୁଁ ଯଦି ବି ଲିପ୍ ପାଇଁ ଖରାପ ନ ପଡ଼ିଥାନ୍ତା ତାହେଲେ ମୁଁ ହୁଏତ ଆପଣମାନଙ୍କ ରିକ୍ୱେଷ୍ଟ ରଖିକି ଡେଲି ଲଗେଇଥାନ୍ତି। ତେଣୁ ଲିପ୍ ପାଇଁ ଯେହେତୁ ଆଗକୁ ଖରାପ ପଡ଼ୁଛି ସେଥିପାଇଁ ମୁଁ ଡେଲି ଲଗେଇ ପାରିବିନି, ପ୍ଲିଜ୍ ଏମିତି ରିକ୍ୱେଷ୍ଟ କରନ୍ତୁନି। ତ ଆଉ ଗୋଟେ ମୁଁ ଜିନିଷ ଦେଖାଉଛି, ମୋ ପୁଅ ଆଜି ଯାଇଥିଲା ନା ଗାଁକୁ ଖେଳିବା ପାଇଁ ସାଇକୁ, ଆଉ ତାକୁ ସେ ଯେଉଁ କାଲି ଗୋଟେ ଦେଇଥିଲି, ଗୋଟେ ଛୋଟ ଛୁଆଟେ ଗୀତ ଗାଉଛି, ତାରି ପାଖକୁ ଯାଇଥିଲା, ଯାଉଛି ସବୁବେଳେ ଖେଳିବା ପାଇଁ। ତ କହିଥିଲି ନା ଆଗରୁ ଏକୁଟିଆ ଏବେ ଯାଉଛି ବୋଲି, ତ ସେଇ ଛୁଆ ପାଖକୁ ଯାଇଥିଲା, ତ ତାକୁ ସିଏ ଛୁଆ କ'ଣ କି କାମୁଡ଼ି ଦେଇ ହେଉଛି। ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଏଠି ଘୁଞ୍ଚେନି ବାବା, ଲାଇଟ୍କୁ ଆଉ ଇଆଡ଼ି ଘୁଞ୍ଚେ। ସେ ଯାଇଥିଲା ଦେଖନ୍ତ କେରଣ ଗୋଟେ ମାନେ ଆମ ଗାଁ ଛୁଆ କାମୁଡ଼ିକି ପରିଛି, ମାନେ ଦୁଇ ତିନି ଥର ତାକୁ କାମୁଡ଼ିଲାଣି। ଛୁଆ ଛୁଆ ମିଶିକି ଖେଳୁଛନ୍ତି ନା, କାମୁଡ଼ି ଏମିତି କରଣ ବିଶ୍ୱ ଚରିଯିବ ନା, ଏଇଟା ବିଶ୍ୱ ଚରିବ ନା, ଦେଖା ଦେଖା ଗଲା ଲାଇଟ୍କୁ ଦେଖା, ଏଇଟା ବିଶ୍ୱ ଚରିବ ନା, ଏମିତି ଯେଉଁ କରୁଛନ୍ତି ମଣିଷ ଛୁଆ ହେଲେ କାମୁଡ଼ିଲେ କ'ଣ ହବ, ଯାହା ବି ହଉ ବିଶ୍ୱ ଚରିବ ନା କି। ଭଗବାନ ଦେଖିଲା ବେଳକୁ ଦୁଃଖ ଲାଗୁଛି, ଛୁଆ ବି ରହୁନି, ତାକୁ ବାର ବାର ସେ ମାରୁଛି, ଇଏ କରୁଛି, ଯାଉ ତା ସହିତ ଖେଳୁଛି, କ'ଣ କରିମି, କୁଆଡ଼ୁ କି ଜଗିବା ପାଇଁ ପଡ଼ିବ, ଘର କାମ କରିବା ପାଇଁ ପଡ଼ିବ, ଉଫ୍, ଯେତିକି ଟାଇମ୍ ମିଳୁଛି ତାରି ଭିତରେ ତାକୁ ଟାଇମ୍ ଦେବା, ବାପରେ ବାବା, ଭଗବାନ କ'ଣ କରିବା। ତ ସେଥିପାଇଁ ତାକୁ ହଳଦୀ ଲଗେଇ ଦେଇଛନ୍ତି, ଆଉ ତ କ'ଣ କରିବା, ଛୋଟ ଛୁଆ ଲାଗିଯାଉଛନ୍ତି ମରା ପିଟା କାମୁଡ଼ା କାମୁଡ଼ି ଏମିତି ଲାଗୁଛନ୍ତି, କ'ଣ କରିବା, ତାଙ୍କର ବି ତ ଟାଇମ୍ ପାସ୍ ପାଇଁ ଛୁଆମାନଙ୍କ ସହିତ ସେ ମିଶିବା ପାଇଁ ପଡ଼ିବ, କିଛି ଶିଖିପାରିଲାନି ଆଜି ପର୍ଯ୍ୟନ୍ତ ଏକୁଟିଆ ରହିକି, ତ ଏବେ ଯାଉଛି ଦେଖାଯାଉ କ'ଣ ହେଉଛି, କେତେଦିନ ଯାଉଛି, ତ କାମୁଡ଼ା କାମୁଡ଼ି ପିଟା ପିଟି ସବୁ କରିକି ଆସିବ। ଫ୍ୟାନ୍ଟା ଦେଇ ଦେଖେଲା ଗରମ ହବ, ତାକୁ ସବୁ ଜଣା, କେଉଁ ସୁଇଚ୍ କେଉଁଠି କ'ଣ ସବୁ ଜଣା ତାକୁ, କେତେ ଛୋଟବେଳୁ ସବୁ ଏଗୁଡ଼ା ସବୁ ଜାଣିଲାଣି, ଏଇସବୁ ଉପରେ ସେ ପୁରା ମାମୁଲତିକାର। ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖାଉଛି, ମୁଁ ଏବେ ଦେଖିଲି, ଦେଖନ୍ତୁ ଏଇଠି ଗୋଟେ ଅଣ୍ଡା ଦେଇଛି ବୋଧେ, ଏଇଟା ପାରା କି କ'ଣ ମୁଁ ଜାଣିପାରୁନି, ତାର ବସା କରିକି ସେ ବସିଛି, ଯା ଦେଲା ରେ ଲୁଲୁ ମାଲୁ, ଏଇଟା କାଚ ଧୋ ନା, ଜେଜେ କହିଛନ୍ତି ଫୋପାଡ଼ି ଦେବେ, ଯା ମହେଶ୍ୱରଙ୍କ ଲୋକ ବି ଚା ନାହିଁ, ଯା ଚା ପରା ପିଇଲ, ଯା ଯାଉନୁ କହିବି, ଯା ଖୁଆଇ ଦେଲୁ, କ'ଣ କହିଲୁ, ଚା ନାହିଁ, ଚା ଦେବୁନି ଆଜି, ଚା ନାହିଁ, ଚା ପିଇଛନ୍ତି ନା ସେମାନେ, ତୁ ଯାଇଥିଲୁ ନା କରିକି, କିଏ ଦେଲା କରିକି କହ, ମାମା କରିଦେଲା, ଜମା ଚା ପିଏ, ପଚାରି ଜମା ଚା ପିଇବୁ ନା, ଯା ପଚାରିବୁ, ଯା
না জামা চা পিওনি।